ନରେନ୍ଦ୍ର ମୋଦି ଯେମିତି ଟଙ୍କାର ଅବମୂଲ୍ୟାୟନ କରିଥିଲେ 2016 ମସିହାରେ, 500 ଆଉ 1000 ଟଙ୍କା ନୋଟ ଅଚଳ କରିଦେଲେ ହଠାତ୍, ଯେମିତି କରୋନା ପିରିୟଡ଼ରେ 4 ଘଣ୍ଟିଆ ସମୟ ଦେଇକିରି ଦେଶକୁ ଅଚଳ କରିଦେଲେ ପୁରାପୁରି, ଠିକ୍ ସେଇଭଳି ଭାବରେ ସେ ହଠାତ୍ ପାର୍ଲାମେଣ୍ଟ ନ ଡକେଇ ଗୋଟେ ପବ୍ଲିକ ମିଟିଂରେ ଦେଶବାସୀଙ୍କୁ ସାବଧାନ କରାଇ ଦେଉଛନ୍ତି ଯେ ଦେଶରେ ଜରୁରୀ ଅବସ୍ଥା ହେଇଗଲା, ଅର୍ଥନୈତିକ ଜରୁରୀ ଅବସ୍ଥା, ତୁମେ ତେଲ ଖର୍ଚ୍ଚ କର ନା, ଖାଇବା ତେଲ ଖର୍ଚ୍ଚ କର ନା, ପେଟ୍ରୋଲ ଡିଜେଲ ଖର୍ଚ୍ଚ କମ କର। ଚାଷୀମାନଙ୍କୁ କହିଲେ ତୁମେ ସାର ବ୍ୟବହାର କର ନା। ସବୁ ଲୋକଙ୍କୁ କହିଲେ ତୁମ ପୁଅ ଝିଅ ବାହାଘରରେ ସୁନା କିଣ ନା ଆଉ ଘରେ ବସି କାମ କର। ଏଇଟା ନରେନ୍ଦ୍ର ମୋଦିଙ୍କର ଏକ ଅର୍ଥନୈତିକ ଜରୁରୀ ଘୋଷଣା ବୋଲି ଆମେ ବିଚାର କରୁଛୁ ଏବଂ ଏଇଟା ସମଗ୍ର ଦେଶ ପ୍ରତି ଏକ ବଡ଼ ବିପଦ। 15 ଦିନ ତଳେ ଯେତେବେଳେ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଥିଲା, ଡିଣ୍ଡିମ ପିଟିକି ପ୍ରଚାର କରୁଥିଲେ ଯେ ଭାରତବର୍ଷରେ ତେଲର ଅଭାବ ନାହିଁ, ବୈଦେଶିକ ପାଣ୍ଠିର ଅଭାବ ନାହିଁ। କିନ୍ତୁ ହଠାତ୍ ଯେମିତି ନିର୍ବାଚନ ସରିଗଲା, ତାଙ୍କର ପ୍ରକୃତ ଚେହେରା ସେ ଦେଖେଇଲେ। ଆମେ କହୁଛୁ ଯେ ଯଦି ସାର ନ କିଣିବେ ଚାଷୀ, ତାହେଲେ ଫସଲ କେମିତି ହବ? ୱାର୍କର ଯଦି କାମ ନ କରିବେ, କନଷ୍ଟ୍ରକ୍ସନ ୱାର୍କର କ'ଣ ଘରୁ ରହି କାମ କରିବେ? ଲୋକେ କେମିତି ଯାଆସ କରିବେ ଯଦି ତେଲ ବ୍ୟବହାର ନ କରିବେ? କ'ଣ ସେତିକି ବସ୍ ଟ୍ରେନ୍ ଏତିକି ରହିଛି? ତେଣୁ ଏ ବ୍ୟବସ୍ଥାଟା ସମଗ୍ର ଦେଶର 140 କୋଟି ଲୋକଙ୍କୁ ଏକ ବିପଦରେ ପକାଉଛି। ବିଦେଶରୁ କେମିତି ଲୋକ ଆସିବେ, ବିଦେଶୀ ପର୍ଯ୍ୟଟକମାନେ, ତାର ସୁବିଧା ନ କରିକି ସେ କହୁଛନ୍ତି ବିଦେଶକୁ କେହି ଯାଅ ନା। କିନ୍ତୁ ଦେଖାଯାଉଛି ଯେ ବଡ଼ ବଡ଼ ଧନୀ ପୁଞ୍ଜିପତି ମାନେ ବିଦେଶରେ ଯେଉଁ ସମ୍ପତ୍ତି କିଣୁଛନ୍ତି, ସେଥିପାଇଁ ବୈଦେଶିକ ମୁଦ୍ରାର ଅଭାବ ଘଟୁଛି। ସେମାନଙ୍କୁ କହୁନାହାନ୍ତି ତୁମେ ବିଦେଶରେ ସମ୍ପତ୍ତି କିଣ ନା ବୋଲି। ସେ କହୁଛି ସେମାନେ ବିଦେଶରେ ସମ୍ପତ୍ତି କିଣନ୍ତୁ। ତ ମୋଦିଙ୍କର ଏଇ ଯୋଉ ଧମକ ସମଗ୍ର ଦେଶବାସୀଙ୍କୁ ବିଶ୍ୱାସଘାତକତା କହିଲେ ଚଳେ। ଆମେ ଆବେଦନ କରୁଛୁ ରାଜ୍ୟବାସୀକି ଯେ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି ଏକ ଅର୍ଥନୈତିକ ଜରୁରୀ ଘୋଷଣା, ତାକୁ ଆମେ ପ୍ରତ୍ୟାଖ୍ୟାନ କର। ପ୍ରଦୀପ୍ତ ନାୟକ, ରାଜ୍ୟ ସମ୍ପାଦକ, ସିଆଇଟି। ଆଜି ଯୋଉ ପ୍ରେସ ମିଟ୍ ଡାକିଥିଲୁ, ପ୍ରଧାନମନ୍ତ୍ରୀ ମୋଦି ସାହେବ ଭାରତବାସୀ କର ନାହିଁ, ଗାଡ଼ିରେ ପେଟ୍ରୋଲ ବେଶୀ ପକାଅନି, ଏଇଭଳି ଅନେକ ଲୋକଙ୍କୁ ଆଦେଶ ଦେଇଛନ୍ତି। କୋଭିଡ ସମୟରେ ମୋଦି କହିଲେ ଥାଳି ମାର, କୋଭିଡ ଭାଇରସ ଚାଲିଯିବ। ଥାଳି ଗିନା ପିଟିବା ପାଇଁ କହିଲେ, ଲୋକ ଥାଳି ଗିନା ପିଟିଲେ। ମୋଦି କହିଲେ କ୍ୟାଣ୍ଡେଲ ଜଳାଅ, ଭାଇରସ ଦୂର ହେଇଯିବ, କ୍ୟାଣ୍ଡେଲ ଜଳେଇଲେ। ତା ପୂର୍ବରୁ କହିଥିଲେ ଜନତା କର୍ଫ୍ୟୁ, ସବୁ ବନ୍ଦ, ଏକା ଦିନରେ ସବୁ ବନ୍ଦ। ଯିଏ ଯୋଉଠି ବସିଥିଲେ, ଯିଏ ଯୋଉଠି ଥିଲେ ସେଠି ଠପ୍ ହେଇଗଲା। ତାପରେ ଗୋଟେ ଦିନ ଆସିଲା ତ୍ରିରଙ୍ଗୀ ପତାକା ଉଡାଅ ସବୁ ଘରେ। ତେଣୁ ଆମେ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଦଉ, ଜାତୀୟ ପତାକାକୁ ଉତ୍ତୋଳନ କରୁ। ମୋଦିଙ୍କ କଥାରେ କିଛି ଯାଏ ଆସେ। ତେଣୁ ଏଇ ଯୋଉ କଥା ମଝିରେ ମଝିରେ ମୋଦି ସବୁ କହୁଛନ୍ତି, ନିଜକୁ କହୁଛନ୍ତି ବିଶ୍ୱଗୁରୁ। ଭାରତବର୍ଷର ସଂସ୍କୃତି, ପରମ୍ପରା, ବିବାହ ସହିତ, ସାମାଜିକ ଚଳନ ସହିତ ସୁନାର ସମ୍ପର୍କ ଅଛି। ଯେତେ ଦରିଦ୍ର ଲୋକ ହେଲେ ବି ସେ ତାଙ୍କ ଝିଅ କିମ୍ବା ପୁଅ ବାହାଘରକୁ ମଶାଏ, 2 ମଶା, 2 ଗ୍ରାମ, 3 ଗ୍ରାମ ସୁନା ସେ କିଣିବେ ଝିଅକୁ ପ୍ରେଜେଣ୍ଟ କରିବା ପାଇଁ। ଯଦି ସୁନା ଦୋକାନ ଗୋଟେ ବର୍ଷ ପାଇଁ ବନ୍ଦ ହେଇଯାଏ, କେଇ ଲକ୍ଷ କାରିଗର, ସେଲ୍ସମ୍ୟାନ, ଦୋକାନୀ ବେରୋଜଗାରୀ ହେଇଯିବେ। ଗୋଟେ ସୁନା ସୋରୁମରେ 200 300 ଲୋକ କାମ କରୁଛନ୍ତି। ତ ମୋଦି ଯେତେବେଳେ କହୁଛନ୍ତି, ଗୋଟେ ଷ୍ଟେଟମେଣ୍ଟ ବୁଝିକି କହୁଛନ୍ତି ନା ଲୋକ ପାଗଳ ଭଳିଆ କହୁଛନ୍ତି? ମୋଦି ତ ନିଜ ଭ୍ରମଣ ବନ୍ଦ କରିଦଉନାହାନ୍ତି। ଯେତିକି ଯେତିକି ଭ୍ରମଣ କରୁଛନ୍ତି, ପୃଥିବୀ ସାରା ବୁଲିକିରି ବିଶ୍ୱଗୁରୁ ଦେଖାଉଛନ୍ତି, ସେ ନିଜ ଭ୍ରମଣ ତ ବନ୍ଦ କରୁନାହାନ୍ତି। ସେ ତ ନିଜର କାରକେଡରେ ଶହ ଶହ କାର ନେଇକି ଯାଉଛନ୍ତି। ସେଥିରେ କେତେ ତେଲ ପଡୁଛି ଯାଉଛି? ଓଡ଼ିଶା କୃଷ୍ଣବାବୁ ହଉଛନ୍ତି ତାଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟର। କହୁଛନ୍ତି ଆମ ପାଖରେ ଯଥେଷ୍ଟ ପରିମାଣର ପେଟ୍ରୋଲ ଡିଜେଲ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ, ସ୍ୱୟଂ ପ୍ରଧାନମନ୍ତ୍ରୀ ଦେଶର କହୁଛନ୍ତି ତେଲ ଖର୍ଚ୍ଚ କମ କର। କିଏ ଠିକ? ପ୍ରଧାନମନ୍ତ୍ରୀ ଠିକ ନା କୃଷ୍ଣବାବୁ ଠିକ? ଆମେ ସିଆଇଟି ୟାର ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଏହାର ଜବାବ ଦଉଛୁ। ଲୋକମାନେ ଜବାବ ଦିଅନ୍ତୁ। ତେଣୁ ୟା ବିରୁଦ୍ଧରେ ଜୋରଦାର ପ୍ରତିବାଦ ହବା ଦରକାର।